ଆଜି ଆମେ ବଣ ଓ ବଣୀ କବିତା ବିଷୟରେ ପଠନ କରିବା। ଦେଖିଲା କୁନା ମହୁଲ ଡାଲେ ବସିଛି ଏକ ବଣୀ, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଲୋ ବଣୀ ଘଷୁ ତ ଥଣ୍ଟ ଡାଲେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲେଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣୀ କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଲ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବର୍ଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଲ ସରଗ ମୋର ବଣ ପରା ମୋ ମିତ।